ଆଦର କିଛି କମ୍ପ୍ରମାଇଜ କରିବାର ଅଛି ନା କରିବ ମାନେ ତାଙ୍କ ସହିତ ସେଟଲମେଣ୍ଟ କିଛି କରିବାର ଅଛି? ଆପଣଙ୍କର ଝିଅ ଯଦି ମୁଁ ହେଇଥାନ୍ତି, ଆପଣ ଏମିତି ହଁ କମ୍ପ୍ରମାଇଜ କରିଥାନ୍ତେ ନା ତାକୁ ଜେଲରେ ପୁରେଇଥାନ୍ତେ? ମତେ ଏତିକି ଖାଲି ଆନ୍ସର ଦିଅନ୍ତୁ। କଣ ଚାହୁଁଛନ୍ତି ମୁଁ ତ ସେଇ ପଚାରୁଛି, କଣ ଆପଣ ଚାହୁଁଛନ୍ତି? ସେ ଆସି ମୋ ଗୋଡ ଆମେ ଧରି ଯାହା ଭୁଲ କହିଲେ ଭାଙ୍ଗିବ? ତ ଆପଣ ରାଜି ହେବେ କି? ମୁଁ ଆପଣ କହିବା ମତେ ଆପଣ କୁହନ୍ତୁ, କଣ ଚାହୁଁଛନ୍ତି? ସେ ଆସି ମୋ ଗୋଡ ଧରି ଭୁଲ ଭାଙ୍ଗିବ କି? କିଏ ବିଜୟ ସେଟା ଶଙ୍କର? ମୋଠୁ ବେଟର ଆପଣ ଜାଣିଥିବେ, କାରଣ ଆପଣ ନାଇଁ, ତାଙ୍କ ସହିତ ଆପଣ ତ ରିଲେସନ ଥିଲା। ଯେହେତୁ, ଶୁଣନ୍ତୁ, ଆପଣ ତାଙ୍କ ଶୁଣନ୍ତୁ, ସହିତ ଆପଣ ରିଲେସନ ଥିଲା ଯୋଉ କହୁଛନ୍ତି, ଆମର କୋଉ ପ୍ରକାର ରିଲେସନ ଥିଲା ସେଟା ମୁଁ ଭଲସେ ଜାଣିଛି। ପ୍ରଥମ ଭଲ କଥା, ପାଇବା ରିଲେସନ ଥିଲା, କୌଣସି ବାହାଘର ପ୍ରକାର ଥିଲା। ଭଲ ପାଇବା ରିଲେସନ ନଥିଲା ଆମର। ଆପଣଙ୍କୁ କିଏ କହିଲା ଭଲ ପାଇବା ରିଲେସନ ଥିଲା? ସେ ତ ମୋର ସେଇଭଳିଆ ଜିନିଷ କରିବାରୁ, କେସ୍ ନ ଖାଇବାରୁ ଆମର ଘରେ ମ୍ୟାରେଜ ଫିକ୍ସ ହେଇଥିଲା। କିଏ କହିଲା ଭଲ ପାଇବା ଥିଲା ଏଥିରେ? ଓକେ, ହଁ ତାହେଲେ କୁହନ୍ତୁ, ତାହେଲେ ଆପଣ କୁହନ୍ତୁ, ମୁଁ ଶୁଣୁଛି କଣ କରିବାର ଅଛି, କୁହନ୍ତୁ ସିଏ ମତେ ଭୁଲ ମାଗିବ କି? କଣ ହେଲା। ମୁଁ ସେ ସେଟା ଆସି ମତେ ପଚାରିବି ଭୁଲ କି ମାଗିବ ଭୁଲ କି? ମାଗିବ ଜଲ୍ଦି ଆସିବ ସାମ୍ନାକୁ? ହଁ, ପ୍ରଥମେ ପଚାରନ୍ତୁ, ତାପରେ ମତେ ଜଣେଇବେ। ହଁ ଠିକ ଅଛି, ତାହେଲେ ତାହେଲେ ଆପଣ ଚାହୁଁନାହାନ୍ତି ଯେ ମାନେ କମ୍ପ୍ରମାଇଜ ମତେ ସେ ଚାହୁଁନାହାନ୍ତି ଭୁଲ ମାଗିବ କି? ମତେ ଏତିକି ଖାଲି, ମୁଁ ଖାଲି କ୍ଲିୟରଲି ଖାଲି କହୁଛି, ମତେ ସେ ଭୁଲ ମାଗିପାରିବ କି? କଣ ହେଲା। ମତେ ଆସିକି ସେ ତାହେଲେ ମୁଁ ଭୁଲ ପଚାରିଦେବି, ମାଗିପାରିବ ଯଦି କି? ହଁ କହିବେ ହଁ କହିବି, ଯଦି ନା କହିବେ ନା କହିଦେବି, ହେଲା କି? ଯଦି ହଁ କହିବ ତାହେଲେ ମୁଁ ଆପଣଙ୍କୁ ଜଣେଇବି ମୋ ଆନ୍ସରଟା। କଣ ହେଲା। ଯଦି ହଁ କହିବ ଭୁଲ ମାଗିବାକୁ, ମୁଁ ତାପରେ ଆପଣଙ୍କୁ ଜଣେଇବିନି। ନାଇଁ ନାଇଁ ସିଏ ଖାଲି ଏକଲା ଭୁଲ କରୁଛି, ଆପଣ ଭୁଲ କରିନାହାନ୍ତି? କଣ ଭୁଲ କରିଛି ମୁଁ? ନା ଆପଣ ଆପଣ କିଛି ଭୁଲ କରିନାହାନ୍ତି, ସେ ଭୁଲ ମୁଁ କରୁଛି। କେମିତି ସେଥିରେ ସିଏ ଭୁଲ କଣଟା ଭୁଲ ମାଗିବେ? କରିଛି? ଆପଣ ତାକୁ ଭୁଲ ମାଗିବେ? ମୁଁ କାଇଁ ଆପଣ ତାକୁ ଭୁଲ କାଇଁ ଭୁଲ ମାଗିବି? ମାଗିବେ? ମୁଁ କାଇଁ ତାକୁ କାଇଁ ଭୁଲ ଭୁଲ ମାଗିବି? ମାଗିବେନି? କାଇଁ ଭୁଲ ମାଗିବି? କଣ ପାଇଁ ଭୁଲ ମାଗିବି? ଶୁଣନ୍ତୁ, ମୁଁ ଆପଣ କଣ କରିଛି? ମୁଁ ଇରିଟେଟେଡ଼ ତାକୁ ରେପ ଅଛନ୍ତି, କରିଥିଲି? ଆପଣ ମୁଁ ତାକୁ ଇରିଟେଟେଡ଼ ରେପ ଅଛନ୍ତି। ନାଇଁ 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 ଶୁଣନ୍ତୁ, ଇରିଟେଟ ଆପଣ କଣ? ଆପଣ ଇରିଟେଟେଡ଼ କୋଉଭଳି ଅଛନ୍ତି, ଅଭଦ୍ର ଆପଣ ଲୋକ କି? ଆପଣ କୋଉଭଳି ଅଭଦ୍ର ଲୋକ? ସଲ୍ୟୁସନ୍ କି ରାସ୍ତାକୁ ସଲ୍ୟୁସନ୍? ଖୋଜନ୍ତୁ, କି ସଲ୍ୟୁସନ୍? ଆପଣଙ୍କ ଝିଅକୁ କିଏ ରେପ କରିବ? ଆପଣ ସଲ୍ୟୁସନ୍ ରାସ୍ତା ଦେଖିବେ? ଏମିତି ପଇସା ପାୱାର ଦେଖାଉଛନ୍ତି ମୋତେ? ଏମିତି ଆପଣଙ୍କର ନାଇଁ ପଇସା ନାଇଁ ତାହେଲେ ପାୱାର? କଣ ଆପଣଙ୍କୁ ଆପଣ ଦେଖିକି କିଏ କରିଛି ସେ? କି? ହାଜର କିଛି କମ୍ପ୍ରମାଇଜ କରିବାର ଅଛି ନା କରିବ ମାନେ ତାଙ୍କ ସହିତ ସେଟଲମେଣ୍ଟ କିଛି କରିବାର ଅଛି? ଆପଣଙ୍କର ଝିଅ ଯଦି ମୁଁ ହେଇଥାନ୍ତି, ଆପଣ ଏମିତି ହଁ କମ୍ପ୍ରମାଇଜ କରିଥାନ୍ତେ ନା ତାକୁ ଜେଲରେ ପୁରେଇଥାନ୍ତେ? ମତେ ଏତିକି ଖାଲି ଆନ୍ସର ଦିଅନ୍ତୁ। କଣ